ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାରରେ ଲାଗିବ ରୋକ। ଆଗାମୀ ସମୟରେ ଆପଣଙ୍କ ପିଲାମାନେ ଆପଣଙ୍କ ବିନା ଅନୁମତିରେ ସୋସିଆଲ ମିଡ଼ିଆରେ ଅପବ୍ୟବହାର କରିପାରିବେ ନାହିଁ। 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ଲାଗିବ କଟକଣା। ଏନେଇ କେନ୍ଦ୍ର ସରକାର ଏଭଳି ଏକ ନିୟମ ଆଣିବାକୁ ଯାଉଛନ୍ତି, ଯାହା କାର୍ଯ୍ୟକାରୀ ହେବା ପରେ 18 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ହେଲେ ଅଭିଭାବକଙ୍କ ଅନୁମତି ଆବଶ୍ୟକ ପଡ଼ିପାରେ। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ୍ ଆକ୍ଟ ବା DPDP ଡ୍ରାଫ୍ଟ ରୁଲ୍ରେ ପର୍ସନାଲ ଡାଟା ସୁରକ୍ଷା ପାଇଁ କଡ଼ା ନିୟମାବଳୀ ରଖିଛନ୍ତି। ଏହି ସମ୍ପର୍କରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରାଳୟ ପକ୍ଷରୁ ଡ୍ରାଫ୍ଟ ବିଜ୍ଞପ୍ତି ପ୍ରକାଶ ପାଇଛି। ତଥ୍ୟ ସ୍ଥାନାନ୍ତର କରିବା ପୂର୍ବରୁ ଅନୁମୋଦନ ଗ୍ରହଣ କରିବାକୁ ପଡ଼ିବ। ଏହି ଡ୍ରାଫ୍ଟ ଅନୁଯାୟୀ କୌଣସି କମ୍ପାନୀ ଯଦି ଭାରତୀୟ ବ୍ୟବହାରକାରୀଙ୍କ କୌଣସି ତଥ୍ୟକୁ ଦେଶ ବାହାରକୁ ନେବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଏହି ନିୟମକୁ ସଠିକ୍ ରୂପେ କାର୍ଯ୍ୟ କରିବା ପାଇଁ ଏକ ଡାଟା ସୁରକ୍ଷା ବୋର୍ଡ଼ ପ୍ରତିଷ୍ଠା କରାଯିବ, ଯାହା ଏକ ଡିଜିଟାଲ ଅଫିସ ପରି କାମ କରିବ। କୁହାଯାଉଛି, ସରକାରଙ୍କ ଏହି ନିୟମ ଲାଗୁ ହେବା ପରେ ତଥ୍ୟ ସହ ହେଉଥିବା ହେରଫେର ସାମ୍ନାକୁ ଆସିବ। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ଆକାଉଣ୍ଟରେ ସୂଚନା ଦେଇ କହିଛନ୍ତି, ଡ୍ରାଫ୍ଟ DPDPରେ ସମସ୍ତଙ୍କ ମତ ଆହ୍ୱାନ କରାଯାଇଛି। ଏଥିପାଇଁ ଜାନୁଆରୀ 3ରୁ ଫେବୃଆରୀ 18 ତାରିଖ ମଧ୍ୟରେ mygov.in ୱେବସାଇଟ୍ ଜରିଆରେ ନିଜର ମତାମତ ଓ ଅଭିଯୋଗ କରିପାରିବେ। ଫେବୃଆରୀ 18 ତାରିଖ ପରେ ନିୟମାବଳୀ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବ୍ୟକ୍ତିଗତ ତଥ୍ୟ ଉପରେ ବ୍ୟବହାରକାରୀଙ୍କ ଅଧିକାର। ବ୍ୟକ୍ତିଗତ ତଥ୍ୟ ସଂଗ୍ରହ ସମୟରେ ଉଦ୍ଦେଶ୍ୟ ପଚାରିବା ଓ ଡାଟା ଲିକ୍ ପାଇଁ 250 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବା ଏହି ବ୍ୟବସ୍ଥା ରହିଛି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।